भुवनेसर जनता मैदान मैदानले सुभद्रा जोजनार शुभारंभ कले प्रधानमन्त्री नरेन्द्र मोदी बटन टीपी सुभद्रा शुभारंभ शुभारम्भ मोदी महिला खाता को गला प्रथम किस्ती टा प्रथम पर्यावे पच्चिस लक्ष महिला जान् आकाउन्टको बारश पचास कोटी पचावन हजार टाइम प्रथम किस्ती किस्तिर हिताधिक आकाउन्ट गला पाँच हजार टङ्क उद्वोधन प्रधानमन्त्री मोदी वर्ष रह शिखर शिखरै पहुँच ओडा सारा देश कडा सुनार ओडा ओडार प्रति महिला पाखेर पहचब सुभद्रा योजना सुभद्रा जोजन एक कोटी उर्ध्ध्व महिला उपकृत हो सरकार गठन पर रत्न रत्नभण्डार खोलु श्रीमन्दिर चारिद्वार खोलिन्छ कृषक नारी सशक्तिकरण गुरुत्वपूर्ण निष्पत्ति निजाइन पेंशन योजना आनि केन्द्र सरकार ଶହେ ଦିନରେ ଏଗାର ଲକ୍ଷ ଏଗାର ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି ବାସୁମତୀ ଚାଉଳ ଉପରୁ ଟିକସ ହ୍ରାସ କରାଯାଇଛି ଆର୍ବିଆଇ ଡିଜିଟାଲ କରେନ୍ସି ସହିତ ଯୋଡ଼ି ହେବ ଯୋଜନା ଆୟୁଷ୍ମାନ ଯୋଜନାର ଲାଭ ପାଇବେ ଓଡ଼ିଶାବାସୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିବ ନମୋ ଭାରତ ଏକ୍ସପ୍ରେସ୍ ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ଆଇଟି ଓ ରେଲୱେ କ୍ଷେତ୍ରରେ ଓଡ଼ିଶାର ଦ୍ରୁତ ବିକାଶ ହେବ को मिलिबो हाईटेक रेलवे ओडाको पुरी रु ट्राक को ग ट्रेन बोली प्रधानमन्त्री मोदी सहित जनता मैदान रे विभिन्न प्रकल्प पर एवं लोकार्पण ए से पर मुख्यमंत्री मोहन माझी उद्बोधन रे उद्वोधन सरकार गठन र दिन मधरे प्रतिश्रुति पान गरि महिला स्वावलंबी गरेको सुभद्रा योजना जोजनार लक्ष्य जनता मैदान कार्यक्रम रे राज्यपाल रघुवर दास मुख्यमंत्री मोहन माझी उपमुख्यमंत्री सिंहदेव प्रभाती परिडा प्रमुख उपस्थित रही थे केंद्र मंत्री धर्मेंद्र प्रधान जुल ओराम शामिल थे कि भाजपा की नई सरकार ने अपने सबसे शुरुआती फैसलों में ही सुभद्रा योजना की सौगात हमारी माताओं बहनों को दी है इसका लाभ उड़ीसा की एक करोड़ से ज्यादा महिलाओं को मिलेगा इस योजना के तहत महिलाओं को कुल पचास हजार रूपये की राशि दी जाएगी ये पैसा समय समय पर आपको मिलता रहेगा ये राशि सीधे माताओं बहनों के बैंक खाते में भेजी जाएगी बीच में कोई बिचौलिया नहीं सीधा आपके पास आरबीआई की डिजिटल करेंसी के पायलट प्रोजेक्ट से भी इस योजना को जोड़ा गया है देश में डिजिटल करेंसी की अपनी तरह की इस पहली योजना से जुड़ने के लिए मैं उड़ीसा की माताओं बहनों बेटियां सभी महिलाओं को बहुत बहुत बधाई देता हूं सुभद्रा योजना ମା ଆଉ ଭଉଣୀମାନଙ୍କୁ ସଶକ୍ତ କରୁ ମା ସୁଭଦ୍ରା ନିକଟରେ ଏହା ମୋର ପ୍ରାର୍ଥନା ଆମ ସରକାର ଗଠନର ଶହେ ଦିନ ମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର କର କମଳରେ ଏହି ଯୋଜନାର ଶୁଭାରମ୍ଭ କରି ରାଜ୍ୟବାସୀଙ୍କ ପ୍ରତି ଆମେ ଆମର ପ୍ରତିଶ୍ରୁତି ପୂରଣ କରୁଛୁ ସୁଭଦ୍ରା ଯୋଜନାରେ ରାଜ୍ୟର ଏକ କୋଟିରୁ ଅଧିକ ମା' ଏବଂ ଭଉଣୀମାନେ ଉପକୃତ ହେବେ ଏହା ଆମ ରାଜ୍ୟ ପାଇଁ ସବୁଠାରୁ ବଡ଼ ଜନହିତକାରୀ ଯୋଜନା ଆମ ପାଇଁ ଖୁବ୍ ଆନନ୍ଦର କଥା ଯେ ଏହି ଯୋଜନା ପ୍ରତି ମା'ମାନଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି ସୁଭଦ୍ରା ଯୋଜନା ସେହିସବୁ ମାଆ ମାନଙ୍କୁ ସାହାଯ୍ୟ କରିବ ଯେଉଁମାନଙ୍କ ପାଖରେ ଅଦମ୍ୟ ପାଇଁ ଆଗ୍ରହ ଅଛି କିନ୍ତୁ ସେମାନଙ୍କ ହାତରେ ପୁଞ୍ଜି ନାହିଁ ମାଆମାନେ କିଛି ରୋଜଗାର କରିବା ପାଇଁ ଇଚ୍ଛା ତ ରଖନ୍ତି କିନ୍ତୁ କିଭଳି ଆନ ଆରମ୍ଭ କରିବେ ଜାଣିପାରୁନଥିଲେ ସୁଭଦ୍ରା ଯୋଜନା ଏଭଳି ମା'ମାନଙ୍କୁ ସେମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ସାହାଯ୍ୟ କରିବ ପ୍ରତିବର୍ଷ ଦୁଇଟି କିସ୍ତିରେ ଓଡ଼ିଶାର ମା'ମାନେ ଦଶ ହଜାର ଟଙ୍କା ପାଇବେ ଏହା ସେମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା ହେବ ପାଞ୍ଚ ବର୍ଷରେ ସର୍ବମୋଟ ପଚାଶ ହଜାର ଟଙ୍କା ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଏଠାରେ ଉପସ୍ଥିତ ରହି ସୁଭଦ୍ରା ଯୋଜନାକୁ ଓଡ଼ିଶାର ମହିଳାଙ୍କ ପାଇଁ ଲୋକାର୍ପିତ କରିବା ଆମ ସମସ୍ତଙ୍କୁ ବିଶେଷ ଭାବରେ ଆନନ୍ଦିତ କରିଛି ତାଙ୍କ ମାର୍ଗଦର୍ଶନରେ ଓଡ଼ିଶାର ଏକ ବିକଶିତ ରାଜ୍ୟ ହେବା ପାଇଁ ଯାତ୍ରା ଆରମ୍ଭ କରିଛି ଦୁଇ ହଜାର ଛତିଶ ସୁଦ୍ଧା ଓଡ଼ିଶାକୁ ଭାରତର ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବାର ଲକ୍ଷ୍ୟ ପୂରଣ ଦିଗରେ ଏହି ଯୋଜନା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ହେଉଛି ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ ପ୍ରତ୍ୟେକ ଲୋକଙ୍କୁ ଗୋଟିଏ ଲେଖାଏଁ ପକ୍କା ଘର ଯୋଗାଇ ଦେବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ସାରା ଦେଶରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ପନ୍ଦର ଲକ୍ଷ ହିତାଧିକାରୀଙ୍କୁ ଅନୁମୋଦନ ପତ୍ର ପ୍ରଦାନ କରୁଛନ୍ତି ଏବଂ ଦଶଲକ୍ଷ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ଆବଣ୍ଟନ କରୁଛନ୍ତି ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରେ ଦୁଇ ଦଶମିକ ଶୂନ ଯୋଜନାରେ ଗାଇଡ଼ଲାଇନ୍ ଉନ୍ମୋଚନ ହେଉଛି ଆବାସ ଫ୍ଲ ଦୁଇ ହଜାର ଚବିଶ ଆପ୍ ମଧ୍ୟ ଉନ୍ମୋଚନ ହେଉଛି